200 ରୁ 250 କଣ୍ଡକ୍ଟର ଡ୍ରାଇଭର ଭାଇମାନେ ବର୍ତ୍ତମାନ ଉପରସ୍ଥ ଅଧିକାରୀଙ୍କର ଆକ୍ରୋଶ ମୂଳର ଶିକାର ହୋଇ ବର୍ତ୍ତମାନ ବସିଛନ୍ତି ଏବଂ ସେମାନଙ୍କର ପରିବାର ପ୍ରତିପୋଷଣ କରିବା ପାଇଁ ସେମାନେ ନାନା ପ୍ରକାର ହଇରାଣ ହେଉଛନ୍ତି ଏବଂ ଆମେ ଉଚ୍ଚ ଅଧିକାରୀ ସହିତ ସମ୍ପର୍କ ରଖିଲେ ମଧ୍ୟ କିଛି ସ୍ୱାର୍ଥବାଦୀ କର୍ମଚାରୀ ଆମକୁ ପ୍ରତିବନ୍ଧକ କରି ଉଚ୍ଚ ଅଧିକାରୀଙ୍କ ସହିତ ସାକ୍ଷାତ କରାଇ ଦେଉନାହାନ୍ତି ଯଦିଓ ସରକାରୀ ନିୟମରେ ଅଛି ଆମର ଚେୟାରମ୍ୟାନ୍ ଚେୟାରପର୍ସନ୍ ଉଚ୍ଚ ଅଧିକାରୀ ଏବଂ ସିଏ ଆମର ସମସ୍ତ ସମସ୍ୟା ବୁଝି ସମାଧାନ କରିବାର ନିୟମ ଅଛି। ଏ ଓସିଆରଟିସିରେ କ'ଣ ହେଉଛି, କେତେ ଦୁର୍ନୀତିଖୋର ଲୋକ ଅଛନ୍ତି, ସେ ଦ୍ୱାର ଉନ୍ମୁକ୍ତ ଆମ ପାଇଁ କରନ୍ତୁ, ଆମର ଦୁଃଖ ଶୁଣନ୍ତୁ। ଆମକୁ ବିଚାର କରାଯାଇ, ଯେଉଁ ନିୟମ ଅନୁସାରେ ବିଚାର କରାଯାଇ, ନିଯୁକ୍ତି ଦିଆଯାଇ, ଆମର ପରିବାର ପ୍ରତିପୋଷଣ କରାଯାଉ। ସରକାରଙ୍କୁ ବି ଆମେ ନିବେଦନ କରୁଛୁ, ଗଣମାଧ୍ୟମ ଜରିଆରେ ସରକାରଙ୍କୁ ବି ନିବେଦନ କରୁଛୁ, ସରକାରୀ ଦଣ୍ଡବିଧାନ ଅନୁସାରେ ଆମକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଆମକୁ ନିଯୁକ୍ତି ଦିଆଯାଉ। ମୁଁ ଡ୍ୟୁଟିରେ ଥିବା ଅବସ୍ଥାରେ ମୋତେ DTM ମହାଶୟ ଗାଡ଼ିକି ଚେକ୍ କଲେ। ଚେକ୍ କରିବା ଭିତରେ ମୁଁ ମହାଶୟଙ୍କୁ ଡାକିଲି, ଗାଡ଼ି ଭିତରକୁ ଗଲେ ନାହିଁ, ବାହାରେ ରହିକରି ମୋର 6 ଟିକେଟ୍ ୱିଦାଉଟ୍ ଟିକେଟ୍ ତା'ସାଙ୍ଗରେ ଡବଲ୍ ଟିକେଟ୍ ଗଲେ ଏବଂ ପେପରରେ ନାଁ ଦେଲେ ଯେ କି 1548 ଟଙ୍କା ଆତ୍ମସାତ କରୁଥିଲା, ଧରା ପଡ଼ିଲା। ତାପରେ ଟାଙ୍ଗି ଥାନାରେ FIR ଦେଲା, ପେପରରେ ବାହାରିଲା, ସବୁ ହେଲା। ତାପରେ ମୁଁ କେସ୍ କଲି, କେସ୍ କଲାପରେ ମାନ୍ୟବର କୋର୍ଟ କ୍ୱାସ୍ କରିଦେଲେ। କ୍ୱାସ୍ କଲାପରେ ମୋତେ ଆଜି ପର୍ଯ୍ୟନ୍ତ ଚାକିରି ଦେଉନାହାନ୍ତି, ଦୀର୍ଘ 5 ହୋଇଗଲା। ମୁଁ ବାରମ୍ବାର ଦୌଡ଼ୁଛି, କିଛି ଶୁଣୁନାହାନ୍ତି। ତାପରେ ଆମର ଅରୁଣ ବୋଥ୍ରା ଚେୟାରମ୍ୟାନ୍ ଥିଲେ, ମୁଁ ତାଙ୍କୁ ଦେଖା କଲି, ମହାଶୟଙ୍କୁ ଦେଖା କଲାପରେ ସେ GM ମହାଶୟଙ୍କୁ ଡାକି କହିଲେ ଯେ ଦିଅ ବୁଢ଼ା ହେଲେଣି, ଦିଅ ଆଉ କେତେ ଦିନ ଚାକିରି କରିବେ, ଦିଅ ଅର୍ଡ଼ର କରିଦିଅ। କିନ୍ତୁ ଏହି ସମୟରେ ଡିଲିଂ ଆସିଷ୍ଟାଣ୍ଟ ମହାଶୟ ତାଙ୍କ ହାତରେ କଲମ କାଗଜ ଯେହେତୁ ଅଛି, ସିଏ ତାଙ୍କର ମନଇଚ୍ଛା, ଦୁର୍ଗା ମହାପାତ୍ର ମନଇଚ୍ଛା ମାନେ ଅର୍ଡ଼ର କଲେ। ମୁଁ ତାଙ୍କୁ କହିଲି ସାର୍ ମୋତେ ମନଚ୍ଛାପରା ଯେଉଁ ଅର୍ଡ଼ରଟି କରିଥିଲେ ସେଇ ଅନୁସାରେ ଅର୍ଡ଼ରଟି କଲେ ମୁଁ ଜଏନ୍ କରିଯିବି। ତାପରେ କ'ଣ ତାଙ୍କ ମନକୁ ଆସିଲା ଯେ କି ସେ ଅର୍ଡ଼ରଟାକୁ ନ ଦେଖେଇ ସେ ମନମୁଖୀ ଫାଇଲ୍ ପୁଟ୍ଅପ୍ କରି ଦେଲା ପରେ ଚେୟାରମ୍ୟାନ୍ ମହାଶୟ ତାକୁ ରିଜେକ୍ଟ କରିଦେଲେ। କରିଦେଲା ପରେ ମୁଁ ବାରମ୍ବାର ଦୌଡ଼ିଲି। ଏଇ 25 ଦିନ ଯାଇଥିଲି ଜେନେରାଲ ମ୍ୟାନେଜରକୁ ଦେଖା କଲି। ଜେନେରାଲ ମ୍ୟାନେଜର ମୋତେ କହିଲେ ତୁମେ ଲେଖିକି ଦିଅ, ମୁଁ ଲେଖିକି ଦେଲି। ମୋତେ କହିଲେ ତୁମେ ନେଇକରି ସେକ୍ସନରେ ଦେଇଦିଅ। ମୁଁ କାହାକୁ ଦେବି ସାର୍? ନା ଦୁର୍ଗା ମହାପାତ୍ରଙ୍କୁ, ଦୁର୍ଗା ମହାପାତ୍ରଙ୍କୁ ଦେଲି। ସେ ମହାଶୟ ମୋତେ କହିଲେ ଯେ ଡାଇରୀ ସେକ୍ସନରେ ଦେଇଦିଅ, ଡାଇରୀ ସେକ୍ସନରେ ଦେଲି। ତାପରେ ଆଜି ପର୍ଯ୍ୟନ୍ତ ମୁଁ ଆଉ ଯାଉନି କି ସେ ଅର୍ଡ଼ର ବି କରୁନାହାନ୍ତି। ଏଇଭଳି ଆଜ୍ଞା ବୁଲିକି ହଇରାଣ ହେଉଛୁ, ପିଲାଛୁଆ ପୋଷିବାକୁ ବହୁତ କଷ୍ଟ, ଦେହପା ଖରାପ, ରୋଗକ୍ରାନ୍ତରେ ବୁଡ଼ି ବସୁଛୁ ଏ ଚାକିରି କରିକିରି। ତେଣୁକରି ମନଇଚ୍ଛା ସେ ତାଙ୍କର ମାନେ ଚଲେଇ, ଯେଉଁମାନେ ପଇସା ଦେବେ ତାଙ୍କର ଅର୍ଡ଼ର ହେବ। ହଁ, ଯେଉଁମାନେ 4-6 ବସୁଛନ୍ତି, 2-3 ଡବଲ୍ଟି କଟା ହେଇଛି, ପଇସା ନେଉଛନ୍ତି, ଅର୍ଡ଼ର ହେଉଛି। କେମିତି ଅର୍ଡ଼ର ହେଉଛି? ଆମର ହାଇକୋର୍ଟର କେସ୍ ଥାଇକି ଆମକୁ ମାନେ ଦେଉନାହାନ୍ତି। ହଁ, ତେଣୁକରି ମୁଁ ମାନ୍ୟବର ଆମର ମହାଶୟ ଆମର ଚେୟାରମ୍ୟାନ୍ ମହାଶୟଙ୍କୁ ଜଣାଉଛି ଯେ କି ଏତିକି ଆମର ଗୁହାରୀ ଶୁଣନ୍ତୁ, ଆମକୁ ଟିକେ ଥଇଥାନ କରନ୍ତୁ। ଓସିଆରଟିସିରେ 2010 ସର୍ଭିସ୍ କରୁଛି। 2018 ମୁଁ ଗୋଟେ ଡ୍ୟୁଟି ଯାଇଥିଲି, ଡ୍ୟୁଟିରେ ଫେରିବା ସମୟରେ ମୋତେ ଚେକିଂ ହେଲା। ଚେକିଂରେ ଯେଉଁଟାକି ପାସେଞ୍ଜର ମାନେ କମ୍ ପଇସା ଦେଉଥିଲେ, ଯେଉଁଥିପାଇଁ ମୁଁ ଟିକେଟ୍ ଇସ୍ୟୁ କରିପାରିଲି ନାହିଁ। ମୁଁ ଚେକିଂ ଅଫିସରଙ୍କୁ କହିଲି, ମୁଁ କହିଲି ସାର୍ ଆପଣ ମୋତେ ପାସେଞ୍ଜର ଠିକ୍ ପଇସା ଦେଉନାହାନ୍ତି, ଯେଉଁଥିପାଇଁ ମୁଁ ଟିକେଟ୍ ଇସ୍ୟୁ କରିପାରୁନି। ସେ ଶୁଣିଲେଣି ମୋର 6 ଡବଲ୍ଟି କାଟିଦେଲେ, ଯେଉଁଟାକି 52 ପାସେଞ୍ଜର ଗାଡ଼ିରେ ଥିଲେ, ଆଉ ସେ କହିଲେ 46 ଟିକେଟ୍ କାଟିଛି ମୁଁ, ଆଉ 6 ଡବଲ୍ଟି ମୋର କାଟିଦେଲେ। 2018 2022 ହେଇଗଲା, ମ୍ୟାଡ଼ାମ୍ ମୁଁ ହେଡ଼୍ ଅଫିସ୍ ଦୌଡ଼ି ଦୌଡ଼ି ଥକିଗଲି। ମୁଁ ମାନେ ଘରେ ମାଆ ମୋର ଇଲନେସ୍, ଛୋଟ ଛୋଟ ପିଲା, ସେ ପରିବାର ଚଳାଇବା ପାଇଁ ମୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି।